ଆଜି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ସ୍ଥିତ ପ୍ରସିଦ୍ଧ ପ୍ରଖ୍ୟାତ ଦେବୀ ମା ଭୈରବୀଙ୍କର ଲୋକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି, ଯାହା ଆଜି ହେଉଛି ପ୍ରଥମ ଲୋକ ମହୋତ୍ସବ, ମା ଭୈରବୀଙ୍କର ପ୍ରଥମ ଲୋକ ମହୋତ୍ସବ, ଯାହାକି ଅତି ନିଆରା ଢଙ୍ଗରେ ଆଉ ଅତି ଉତ୍କଣ୍ଠାର ସହିତ ଦର୍ଶକମାନେ ଆସିଛନ୍ତି ଆଉ ଅତି ନିଆରା ଢଙ୍ଗରେ ମଧ୍ୟ ପରିଚାଳିତ ହୋଇ ଚାଲିଛି, ଯାହାକି ଆଜି ଦିନ ତିନିଟା ସମୟରେ ମା ଭୈରବୀଙ୍କର ପ୍ରତିଷ୍ଠିତ ଭୈରବୀ ପୀଠ ପୁରୁଣା କଟକରୁ ମଶାଲ ଯାତ୍ରା ଆରମ୍ଭ ହୋଇ ଯାହା ମିନି ଷ୍ଟାଡ଼ିୟମ ଆମର ଭୈରବୀ ମିନି ଷ୍ଟାଡ଼ିୟମ ପୁରୁଣା କଟକରେ ପହଞ୍ଚିଥିଲା ମଶାଲ ଯାତ୍ରା, ଏବଂ ତତ୍ପରେ ସନ୍ଧ୍ୟା ସାତଟା ସମୟରୁ ଅଦ୍ୟାବଧି ଚାଲି ରହିଛି, ରାତ୍ରି ପ୍ରାୟ ଦଶଟା ସାଢ଼େ ଦଶଟା ହୋଇଗଲାଣି, ଏହି ସମୟରେ ମଧ୍ୟ ଚାଲିରହିଛି ବିଭିନ୍ନ ପ୍ରକାର କଳା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ପ୍ରକାର ସାଜସଜା ଜାକଜମକରେ ଚାଲିଛି, ଯାହାକି ଗୋଟେ ଜିଲ୍ଲାସ୍ତରୀୟ ମହୋତ୍ସବଠୁ ବି କିଛି ଗୁଣରେ କମ୍ ନୁହଁ, ବହୁତ କିଛି ନିଆରା ଢଙ୍ଗ ରହିଛି, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବୌଦ୍ଧର ବିଧାୟକ ପ୍ରଦୀପ କୁମାର ଅମାତ ଏବଂ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ଆଉ ଆମର ବ୍ଲକ ଅଧ୍ୟକ୍ଷ ଯିଏ ଅଛନ୍ତି ମିଷ୍ଟର ମିଶ୍ର ମହୋଦୟ ଏବଂ ଅନେକ ଅତିଥି ବୃନ୍ଦ ଆସି ମହୋତ୍ସବଟିକୁ ସୁଫଳ ରୂପେ ମଣ୍ଡିତ କରିଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକରୁ ମୁଁ ପିଟିଭି ଚନ୍ଦ୍ରଶେଖରପୁର। ଆସନ୍ତୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଯିଏ ଭୈରବୀ ମହୋତ୍ସବ କମିଟିର ସମ୍ପାଦକ ଅଛନ୍ତି ମିଷ୍ଟର ନିଜେ କହିବେ ନାଟି ସୁରେନ ପ୍ରଧାନ। ଆଜ୍ଞା, ଆଜି ହେଉଛି ଆମର ଭୈରବୀ ମହୋତ୍ସବର ପ୍ରଥମ ଦିବସରେ କ'ଣ ଅନୁଭବ କରୁଛନ୍ତି ଆପଣ? ଦେଖନ୍ତୁ, ପ୍ରଥମ କଥା ଆମେ ଆମର ବହୁତ ମାନେ ବିଶ୍ୱାସ ଅଛି ମା ଭୈରବୀ ଉପରେ, ଆମର ସେ ଆରାଧ୍ୟ ଦେବୀ, ଆମର ଅଧିଷ୍ଠାତ୍ରୀ ଦେବୀ, ତାଙ୍କର ପ୍ରସାଦୀ, ତେଣୁ ତାଙ୍କ ନାମରେ ହିଁ ଆମେ ଏହି ମହୋତ୍ସବର ଆୟୋଜନ କରିଛୁ। ପ୍ରଥମ ଦିନରୁ ଆମର ବିଶ୍ୱାସ ଅଛି ଯେ ତା ନିଶ୍ଚିତ ଭାବେ ସଫଳ ପାଇବ। ନିଶ୍ଚିତ ଭାବରେ ଆମର ଅଧିଷ୍ଠାତ୍ରୀ ଦେବୀ, ସ୍ଥାନୀୟ ଅଧିଷ୍ଠାତ୍ରୀ ଦେବୀ, ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ କୃପାରୁ ପ୍ରୋଗ୍ରାମଟି ବହୁତ ଜାକଜମକରେ ଆରମ୍ଭ ହୋଇଛି ଏବଂ ଏହା ଅଦ୍ୟାବଧି 24 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଆଉ ଏହା ବାବଦରେ କ'ଣ କ'ଣ ପ୍ରୋଗ୍ରାମ ରହିଛି ଆଜି ଦିନଙ୍କ ପାଇଁ? ଦେଖନ୍ତୁ, ଆମର ପ୍ରଥମ ଉଦ୍ଦେଶ୍ୟ ହେଉଛି ଆମ ଅଞ୍ଚଳର ଲୋକକଳା ପ୍ରତିକ୍ରିୟା ନେବା, ସିଧାସଳଖ ପ୍ରତିକ୍ରିୟା ନେବା ଦର୍ଶକ ସ୍ଥାନୀୟ ଦର୍ଶକଙ୍କ ଠାରୁ। ଆଜ୍ଞା, ଆଜି ହେଉଛି ପ୍ରଥମ ଦିବସ ଭୈରବୀ ମହୋତ୍ସବର, କେମିତି ଅନୁଭବ କରୁଛନ୍ତି ଆପଣ? ନିହାତି ଭାବରେ ଦେଖିବା ଆମ ପୁରାଣ କଟକରେ ଭୈରବୀ ମହୋତ୍ସବ ପ୍ରଥମ ଥର ପାଇଁ ଏଠାରେ ଅନୁଷ୍ଠିତ ହୋଇଛି। କଟକରେ ବାଲିଯାତ୍ରା ଚାଲିଥିଲା ବେଳେ ବର୍ତ୍ତମାନ ପୁରୁଣା କଟକରେ ଆଜି ମା ଭୈରବୀଙ୍କ ମହୋତ୍ସବ ଚାଲିଛି। ଆଜି ବହୁତ ନିଆରା ଢଙ୍ଗରେ ପୁରୁଣା କଟକରେ ଆଜି ପ୍ରଥମ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି ଏବଂ ବହୁତ ସଂଖ୍ୟାରେ ଅଞ୍ଚଳର ବିଭିନ୍ନ ସ୍ଥାନରୁ ବିଭିନ୍ନ ଗାଁରୁ ଏହି ମହୋତ୍ସବର ଉପଭୋଗ କରିବା ପାଇଁ ଆସିଛନ୍ତି ଏବଂ ଆଜି ବର୍ତ୍ତମାନ ସୁଦ୍ଧା ବହୁତ ସଂଖ୍ୟାରେ ଲୋକ କଲଚରାଲ ପ୍ରୋଗ୍ରାମ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦେଖିବା ପାଇଁ ଆଜି ଏଥିରେ ଭିଡ଼ ଲାଗିଛି। ନିଶ୍ଚିତ ଭାବରେ କଟକର ବାଲିଯାତ୍ରା ସାଙ୍ଗକୁ ଏ ଶୀତୁଆ ରାତିରେ ମା ଭୈରବୀଙ୍କର ମହୋତ୍ସବ, ମା ଭୈରବୀଙ୍କର ଅପାର କରୁଣା ଲାଭ ପାଇଁ ବିଭିନ୍ନ ସ୍ଥାନରୁ ଦୂରଦୂରାନ୍ତରରୁ ଦୌଡ଼ି ଆସିଛନ୍ତି ଲୋକ ମା ଭୈରବୀଙ୍କର କରୁଣା ଭିକ୍ଷା କରିବା ପାଇଁ ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ କରୁଛନ୍ତି। ବର୍ତ୍ତମାନ ରଙ୍ଗୀନ ମଞ୍ଚ ପୁରା ଗରମାଗରମ ହୋଇ ଚାଲିଛି, ଶୀତର ମଧ୍ୟ କୌଣସି ପ୍ରଭାବ କରିଛନ୍ତି। ଇଏ କୌଣସି ଗୋଟିଏ ଛୋଟିଆ କଥା ନୁହେଁ, ମୁଁ ଅନେକ ଜିଲ୍ଲାରେ ଜିଲ୍ଲା ମହୋତ୍ସବ ବି ଦେଖିଛି। ଇଏ ଆଜିର ଏ ମହୋତ୍ସବ ଦେଖିଲା ପରେ ମୋତେ ଯେପରି ଅନୁଭବ ହେଉଛି, ମା ଭୈରବୀ ମହୋତ୍ସବ କୌଣସି ଜିଲ୍ଲା ମହୋତ୍ସବ ଠାରୁ ମଧ୍ୟ କମ୍ ନୁହେଁ। ଏ କଥା କେବଳ ସମ୍ଭବ ହେଇପାରିଛି ମା ଭୈରବୀଙ୍କର ଆଶୀର୍ବାଦ ପାଇଁ। ଏ କାର୍ଯ୍ୟକ୍ରମର ଲକ୍ଷ୍ୟ କ'ଣ? ଏ କାର୍ଯ୍ୟକ୍ରମର ଲକ୍ଷ୍ୟ ମା ଭୈରବୀଙ୍କର ଯେଉଁ ମହିମା ରହିଛି ତାକୁ। ଚନ୍ଦ୍ରଶେଖର ପୁରୋହିତଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।